ଗଞ୍ଜାମରେ ଏବେ ଚାଲିଛି ପ୍ରସିଦ୍ଧ ଦଣ୍ଡଯାତ୍ରା, କିନ୍ତୁ ଭଞ୍ଜନଗର ବ୍ଲକର ଗାଲେରୀ ଗାଁ ଦଣ୍ଡକାଳୀ ଗଞ୍ଜାମର ଶ୍ରେଷ୍ଠ ଦଣ୍ଡ ଠାକୁରାଣୀ ନାଁରେ ପରିଚିତ। ଏହି ଗାଁରେ ପ୍ରଥମେ ଦଣ୍ଡନାଚ ସୃଷ୍ଟି ହୋଇଛି ବୋଲି କଥିତ ରହିଛି। ପ୍ରତ୍ୟକ୍ଷ ଦେବୀ ଭାବେ ମାନୁଥିବା ଏହି ଦଣ୍ଡକାଳୀକୁ ଯିଏ ଯାହା ମନସ୍କାମନା କରିଥାଏ ତାହା ନିଶ୍ଚିତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦଣ୍ଡକୁ ବରଣ କରି ଦଣ୍ଡ ଖେଳାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଦଣ୍ଡଯାତ୍ରା ସମୟରେ ବିଭିନ୍ନ ଗାଁରେ ମହାମିଳନ ଦଣ୍ଡଯାତ୍ରା ହେଉଛି। ଏଥିରେ 8ଟି ଦଣ୍ଡନାଚ ଦଳ ଏକାଠି ହୋଇ ଗାଁର ବିଭିନ୍ନ ସ୍ଥାନରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ଓ ପାଣିଦଣ୍ଡ ଖେଳିଥାନ୍ତି। ଏହି ମେଳନ ଦେଖିବାକୁ ମଧ୍ୟ ଅନେକ ଭକ୍ତଙ୍କ ଭିଡ଼ ଜମିଥାଏ।